କେମିତି ଘଟିଲା ଅଘଟଣା, ଇଟାଭାଟିର ଅତି ନିକଟରେ ଗଣଦୁଷ୍କର୍ମ ଘଟିଲା କେମିତି, ଅଘଟଣ ବେଳେ ଅନ୍ୟମାନେ ଥିଲେ କେଉଁଠି, ଇଏ ହେଉଛି ବାଲେଶ୍ୱର ନୀଳଗିରିର ସେହି ଇଟାଭାଟି ଯେଉଁଠି ଗଣଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ବିଷ ଦେଇ ମାରିଦେଇଥିବାର ହୋଇଛି ଅଭିଯୋଗ। ଇଏ ହେଉଛି ସେହି ଘର ଯେଉଁଠି ରହୁଛନ୍ତି ପୀଡ଼ିତାଙ୍କ ପରିବାର, ଯେଉଁଠି ଛାନ୍ଭିନ୍ ଜାରି ରଖିଛି ସାଇଣ୍ଟିଫିକ୍ ଟିମ୍। ଇଟାଭାଟିର ମାଲିକ ଲୁଲୁ ବେହେରାକୁ ଅଟକ ରଖିଛି ପୋଲିସ। ସେପଟେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ନାବାଳିକାର ଶବ ବ୍ୟବଚ୍ଛେଦ ହୋଇଥିବା ଜଣାପଡ଼ିଛି। ଆଜି ତାର ଇନକ୍ୱେଷ୍ଟ ଚାଲିଛି, ଇନକ୍ୱେଷ୍ଟ ଚାଲିଛି, ଇନକ୍ୱେଷ୍ଟ ଦେଇସାରିଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାର ଇନକ୍ୱେଷ୍ଟ ଚାଲିଛି, ଆମର ଭିଡ଼ିଓ ବି କ୍ୟାମେରା ଚାଲିଛି ସବୁ। ସେଇ ଅନୁସାରେ ଇନକ୍ୱେଷ୍ଟ ସରିଲା ପରେ ଆମେ ପ୍ରେୟାର କରିବୁ DHSCକୁ ବାଲେଶ୍ୱରକୁ, ସେ ତାଙ୍କର ADM ଯାହା ଦେବେ ସୁପରିଟେଣ୍ଡେଣ୍ଟ ସେଇ ଅନୁସାରେ କାହାକୁ ଇଏ କରିବେ, PM ପରେ ଯାହା ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ଆସି ସ୍ପଟ୍ ଭିଜିଟ୍ କରିଛି, ଆମେ ଯଦି କିଛି ସେଥିରୁ ସ୍ପଟ୍ରୁ କୌଣସି ପ୍ରକାର ଆମକୁ ଏଭିଡେନ୍ସ ଆମେ କଲେକ୍ଟ କରିବାକୁ ଚେଷ୍ଟା କରୁଛୁ। ପ୍ଲସ୍ ଆମେ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ଆମ ସନ୍ଦେହଘରରେ ଅଛନ୍ତି, ତାଙ୍କୁ ଆମେ ରଖି ଡାକି ପଚରାଉଚରା ଚଲେଇଛୁ। ପୋଲିସ ସହ ଘଟଣାସ୍ଥଳରେ ଶ୍ରମ ବିଭାଗ ଅଧିକାରୀ ମଧ୍ୟ ତଦନ୍ତ ଚଳାଇଛନ୍ତି। ଇଟାଭାଟିରେ ନାବାଳିକା ଜଣଙ୍କୁ କାମରେ ଲଗାଯାଉଥିଲା ନା ନାହିଁ ତାହାର ଚାଲିଛି ତଦନ୍ତ। କେବଳ ସେହି ନାବାଳିକା ନା, ଆହୁରି ଅନେକ ପିଲା ଏହି ଇଟାଭାଟିରେ କାମ କରୁଛନ୍ତି, ତାହାର ଛାନ୍ଭିନ୍ ଆରମ୍ଭ ହୋଇଛି। ଯଦି ଶିଶୁ ଶ୍ରମିକ ଅଭିଯୋଗ ପ୍ରମାଣିତ ହୁଏ, ଅଭିଯୁକ୍ତ ଇଟାଭାଟି ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ମୋର ମେନ୍ ଫୋକସ୍ ରହିବ ଯେ ପିଲାଟି ନାବାଳିକ କି ନାହିଁ, ତାପରେ ଦ୍ୱିତୀୟ ଫୋକସ୍ ରହିବ ସେ କାମ କରୁଥିଲା କି ନାହିଁ, ଆମ ଏନକ୍ୱାରି ସେଇ ଦିଗରେ ଚାଲିଛି। ଛୁଆ ରହିବା ଆଉ କାମ କରିବା ଦୁଇଟାଙ୍କ ଡିଫରେନ୍ସ ଥିଙ୍ଗ, ଯଦି ଛୁଆ ରହିଲେ ତାଙ୍କ ପ୍ୟାରେଣ୍ଟସ୍ ସହିତ ସେ ରହିପାରିବେ, ସେଥିପାଇଁ କିଛି ନାହିଁ, କିନ୍ତୁ ଯଦି କାମ କରୁଛନ୍ତି ସେଇଟା ଅଫେନ୍ସ, ଆଉ ତା ପାଇଁ ଆମେ ପ୍ରୋସିକ୍ୟୁସନ୍ କରିବୁ। ଇଟାଭାଟିରେ କାମ କରୁଥିବା ଜଣେ ଶ୍ରମିକଙ୍କ ନାବାଳିକା ଝିଅକୁ ଗଣଦୁଷ୍କର୍ମ ପରେ ବିଷ ଦେଇ ମାରିଦେଇଥିବାର ଅଭିଯୋଗ ହୋଇଛି। ତେବେ ପୀଡ଼ିତାଙ୍କ ବାପା ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସମ୍ପର୍କୀୟଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିଛି। ପ୍ରଶ୍ନ ଉଠୁଛି, ଇଟାଭାଟିରେ ଏତେ ଲୋକ କାମ କରୁଥିବା ବେଳେ ଏହି ସଙ୍ଗୀନ ଘଟଣା ଘଟିଲା କେମିତି, ବିଷ ପିଇବା ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପୂର୍ବରୁ ନାବାଳିକା ଜଣଙ୍କ ପରିବାରକୁ ଘଟଣା ସମ୍ପର୍କରେ କହିଛନ୍ତି ନା ନାହିଁ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।